ମୁଁ ବିକାଶ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଇଗ୍ରୋ ଇଣ୍ଡିଆକୁ। ଆପଣ ଯଦି ଆପଣଙ୍କ ଘରକୁ ଲାବ୍ରାଡୋର ଡଗ୍ ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାବ୍ରାଡୋର ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଏହି ବ୍ରିଡ୍ ବିଷୟରେ କିଛି ଜାଣିବା ଦରକାର। ମୁଖ୍ୟତଃ ଲାବ୍ରାଡୋର ଫ୍ୟାମିଲି ଡଗ୍ ନାମରେ ପରିଚିତ। କେଉଁ ଅଙ୍ଗରୁ ଆପଣ ଲାବ୍ରାଡୋର ବୋଲି ଜାଣିପାରିବେ ଆସନ୍ତୁ ଦେଖିବା। ଅଧିକାଂଶ ସମୟରେ ମୁଁ ଦେଖିଛି ଲୋକ ପ୍ୟୁର ବ୍ରିଡ୍ ବଦଳରେ ମିକ୍ସ ବ୍ରିଡ୍ ନେଇ ଠକେଇରେ ପଡ଼ିଛନ୍ତି। କେମିତି ଆମେ ପ୍ୟୁର ବ୍ରିଡ୍ ଲାବ୍ରାଡୋର କେମିତି ଚିହ୍ନିବା? ମେନଲି 3 ୱେରେ ଆମେ ଜାଣିପାରିବା। ଆସନ୍ତୁ ଦେଖିବା। ବେବି ଲାବ୍ରାଡୋର ପପିର ଲାଞ୍ଜ ମୋଟା ଆଉ ଷ୍ଟ୍ରେଟ୍ ରହିବ, ଦେଖିବାକୁ ଅଲଗା କୁକୁରଙ୍କଠୁ ଭିନ୍ନ। ତାର ଆଗ ପଞ୍ଝା ଗୋଡ଼ ବଡ଼ ରହିବ ଆଉ କାନ ଫେସ୍ ସାଇଡ଼୍ରେ ଝୁଲିକି ରହିବ, ତେବେ ଆପଣ ଜାଣିପାରିବେ ଇଏ ହେଉଛି ପ୍ୟୁର ବ୍ରିଡ୍ ଲାବ୍ରାଡୋର। ଭିଡ଼ିଓଟି ବହୁତ ସର୍ଟ ଅଛି, ମୁଁ ସେଥିପାଇଁ ବିଶେଷ କିଛି କହିପାରୁନାହିଁ। ଆସନ୍ତୁ ଜାଣିବା ଲାବ୍ରାଡୋର ଡଗ୍ର ପ୍ରାଇସ୍ କେତେ। ଡଗ୍ ଆମର ମେଲ୍ ଆଉ ଫିମେଲ୍ ଡିଫରେଣ୍ଟ ମାର୍କେଟ ପ୍ରାଇସ୍ ଆସିବ। ଆପଣ ଏବେ ଯେଉଁ ଡଗ୍ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ ସେ ହେଉଛି ଫିମେଲ୍ ଲାବ୍ରାଡୋର। ତାକୁ ମୁଁ ମାର୍କେଟରୁ ଅଣ୍ଡର 7,000 ରୁପିଜରେ ବାଏ କରିଥିଲି। ଲାବ୍ରାଡୋର ମେଲ୍ ପ୍ରାଇସ୍ ପାଖାପାଖି 10,000ରୁ 15,000 ରୁପିଜ୍ ଆସିଯିବ। ଲାବ୍ରାଡୋର ମେନଲି 3ଟି କଲରରେ ଆଭେଲେବୁଲ୍ ଇନ୍ ଦ ମାର୍କେଟ: ବ୍ଲାକ୍, ହ୍ୱାଇଟ୍, ସାଇନିଂ କଲର୍। କଲର୍ ନେଇ ଡଗ୍ର ପ୍ରାଇସ୍ ମଧ୍ୟ ଫାର୍ମରମାନେ ଚାର୍ଜ କରନ୍ତି। ମୁଁ ବେବିକୁ ବିଜନେସ୍ ପର୍ପୋଜରେ କିଣିଅଛି। ଆପଣ ଯେଉଁ ବ୍ରିଡ୍ର ଡଗ୍ ଆଣନ୍ତୁ ନା କାହିଁକି, ଗୋଟିଏ ଜିନିଷ ଧ୍ୟାନରେ ମନେ ରଖିବେ, ଡଗ୍କୁ 45 ଡେଜ୍ରୁ ଅଧିକ ବୟସ ହୋଇଥିବା ଦରକାର। ଲାବ୍ରାଡୋର ଡଗ୍ ଡାଏଟ୍ ପ୍ଲାନ୍ ବିଷୟରେ ମୁଁ ପୁଣି ଥରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣଙ୍କର ଆଉ କିଛି ଡାଉଟ୍ ଥାଏ ତେବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଥ୍ୟାଙ୍କ ୟୁ।